ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଗାଁରୁ ନେଇକି ସହର ପର୍ଯ୍ୟନ୍ତ ସମସ୍ତ ଜାଗାରେ ପୋଖରୀ ନଦୀମାନଙ୍କରେ ଆଜି ଲୋକଙ୍କ ଭିଡ଼ ଜମିଛି। ଯେହେତୁ ଆଜି 5:38 ଚନ୍ଦ୍ରଗ୍ରହଣର ଲାଗୁଛି, ସେଥିପାଇଁ ଗାଁ ଗାଁରେ ପୋଖରୀମାନଙ୍କରେ ସକାଳ 3:00-2:00 ଆଜି ଭିଡ଼ ଜମିଲାଣି। ଆମେ ଅଛୁ କଳାହାଣ୍ଡି ଜିଲ୍ଲା ନର୍ଲାରେ। ଆମେ ଫିଜାସର ପ୍ରତିକ୍ରିୟା ନେବା, ସେମାନେ କେତେ ଉତ୍ସାହିତ ଅଛନ୍ତି, କିଭଳି ଉତ୍ସାହିତ ଅଛନ୍ତି ଆଜି କାର୍ତ୍ତିକ ପୂର୍ଣ୍ଣିମା ଆମର। ଜୟ ଜଗନ୍ନାଥ, ନମସ୍କାର, ମୁଁ ଝରଣା ପ୍ରଧାନୀ। ବୋଇତ ବନ୍ଧାଣ ଏବଂ କାର୍ତ୍ତିକ ପୂର୍ଣ୍ଣିମା, ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ ସମସ୍ତେ ଜାଣିଛୁ ପ୍ରାଚୀନ କାଳରୁ ଏହି ପ୍ରଥା ରହିଆସିଛି। ପୂର୍ବ କାଳରେ ସାଧବ ପୁଅମାନେ ଯାଉଥିଲେ ବିଦେଶ କରିବା ପାଇଁ। ସେଥିପାଇଁ ସାଧବ ଘରର ଝିଅ ବୋହୂମାନେ ତାଙ୍କ ଶୁଭ କାମନା କରି ତାଙ୍କୁ ବନ୍ଧାପନା କରୁଥିଲେ। ଏହି ପ୍ରାଚୀନ କାଳରୁ ଆମର ବୋଇତ ବନ୍ଧାଣର ଯେଉଁ ପରମ୍ପରାଟା ରହିଆସିଛି, ଏବଂ ତା ସହିତ କାର୍ତ୍ତିକ ମାସରେ ପଞ୍ଚୁକ 5 ଦିନ ଯେଉଁ ବୁଡ଼ ଦେଇ ସାରିଲା ପରେ ଆମର ଯେଉଁ ନୀତିବାଣୀ ରହିଛି କି ଯାହାଦ୍ୱାରା ପାପ କ୍ଷୟ ହୋଇଥାଏ, ଏହିସବୁ ଯୋଗୁଁ ଆମେ ଏହି ପର୍ବକୁ ଛୋଟ ଛୁଆଠାରୁ ଆରମ୍ଭ କରି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ପାଳନ କରିଥାଉ। ଯେହେତୁ ଆମେ ଓଡ଼ିଆ, ଆମେ ଓଡ଼ିଆ ଜାତିର ମାନ ସମ୍ମାନ ପାଇଁ ଏବଂ ଆମ କଳା ସଂସ୍କୃତିକୁ ବଞ୍ଚାଇ ରଖିବା। ଜୟ ଜଗନ୍ନାଥ, ନମସ୍କାର। ଆମେ ଶୁଣୁଥିଲେ ଗୋଟେ ଛୋଟ ଗୀତ ଶୁଣୁଥିଲେ, ଆପଣମାନେ କମଳ ଡୋଳା ପ୍ରଭୁ ଲବଣୀ ତୋଳା, କେଶବ ଗୋଳାକୁ 100 କଦମ ମାଳା, ମୟୂର ଚୂଳ ପ୍ରଭୁ କନେ କୁଣ୍ଡଳ, ଶିରେ ଚିରା ଚିତା କୋଟି ଚନ୍ଦ୍ର ଉଜ୍ଜଳ, ଘରେ ଭୁଲତା ପ୍ରଭୁ ଲଲାଟ ଚିତା, କସ୍ତୁରୀ ସୋହେ ତାକୁ ଗଜ ମୁକୁତା, ଭୋଜରେ ମନ ପ୍ରଭୁ ଜଗ ଜୀବନ, ଜୀବ ଥିଲା ଜଗ କର ହରି କୀର୍ତ୍ତନ, ହରି ସୁକୃତ ପ୍ରଭୁ ବଡ଼ାଏ ଚିତ, ସତ୍ୟ ଥିବା ପ୍ରାଣୀ କମ ଛାଡ଼େ ଅଚ୍ୟୁତ, ସାରଙ୍ଗ ପାଣି ପ୍ରଭୁ ସଙ୍ଗେ ଭଉଣୀ, ଘେଲି ବିଜେ କଲେ ରଥେ ଶ୍ରୀଅଳ ପାଣି, ଉଡ଼େ ଓଡ଼ିଶା ପ୍ରଭୁ ସାହି ପଡ଼ିଶା, ଯାତ୍ରା ଆସି ଦେଖୁଛନ୍ତି ନଲା ଦେଖୁଷା, ଘରେ ନଣନ୍ଦ ପ୍ରଭୁ ଘରଣୀ ମନ୍ଦ, ଯାତ୍ରା ଅଛି ନବ ଦିନ ପ୍ରଭୁ ନିବନ୍ଧ, ଉଡ଼ୁଛି ନେତ ପ୍ରଭୁ ଚଢ଼ନ୍ତି ରଥ, ଗେଲେ ଗେଲେ ଚାଲୁଛନ୍ତି ଶ୍ରୀ ଜଗନ୍ନାଥ, ପ୍ରଭୁ ଦାସୀଙ୍କ ଧାଡ଼ି, ଆକାଶରେ ଡାକ ଦିଏ ମେଘ ଘଡ଼ଘଡ଼ି, ମେଘ ଗରଜେ ଢୋଲ ଢମକ ବାଜେ, ଚତୁରଙ୍ଗ ବଳ ଘେନି ବାହୁଡ଼ା ବିଜେ, ବାହୁଡ଼ା ଶେଷ ପ୍ରଭୁ ଦାସ, ଗୀତରେ ଭଣିଲେ ସେଇ ବଳରାମ ଦାସ। ଶୁଣୁଥିଲେ ଆପଣ କିଭଳି ସୁନ୍ଦର ଭାବରେ ସେମାନେ ଗୀତର ଗୀତ ବ୍ୟାଖ୍ୟା କରୁଥିଲେ, ଏବଂ ଆହୁରି ପ୍ରତିକ୍ରିୟା ନେବା କିଭଳି ଭାବରେ ଆପଣ କେତେ ବର୍ଷ ହେଲା ଏଇଠି କରୁଛନ୍ତି। 2 ବର୍ଷ ହେଲା କରୋନା କଟକଣା ଥିଲା, ସେଥିପାଇଁ ଆସିପାରିନଥିଲେ, କିନ୍ତୁ ଏଇ ବର୍ଷ ଯେହେତୁ କରୋନା କଟକଣା ନାହିଁ, ତ ଆପଣ କେମିତି ଭାବରେ ଆସିକି ପୂଜା କରୁଛନ୍ତି, କେତେଟାରୁ ଆସିଲେଣି ଆଉ କି ରୀତିନୀତିରେ ପୂଜା କରୁଛନ୍ତି? ବର୍ତ୍ତମାନ ଆମ ଆଜି 2:00 ଆସି ପୋଖରୀରେ ପହଞ୍ଚିଲୁ, ଆଉ 2:00 ପରେ ସ୍ନାନ କରି ବୋଇତ ଭସେଇଲୁ, ତାପରେ ଆମର ବଳଭଦ୍ର ସୁଭଦ୍ରା ଜଗନ୍ନାଥଙ୍କର ସ୍ଥାପନ କରି ପିଣ୍ଡ ସ୍ଥାପନ କରି ଆମ ଯେତେ ବାଳୁ ମା ଭଉଣୀ ଯେତେ ଅଛନ୍ତି ବାଲୁକା ସ୍ଥାପି ପୂଜାବିଧି ଆରମ୍ଭ କଲୁ। ଆରମ୍ଭ କରି ଯାହା ଯାହା ଭଜନ ଅଛି ପ୍ରଭୁଙ୍କର ସବୁ ଭଜନ ଯାକ ଗାଇ ସାରିଲା ପରେ ଆଳତି ଦେଲୁ। 2 ବର୍ଷ ହେଲା ବନ୍ଦ ଥିଲା, ଏ ବର୍ଷ ଆଉ ଥରେ ଆରମ୍ଭ ହୋଇଛି, କେମିତି ହେଲା? ପ୍ରତିକ୍ରିୟା 2 ବର୍ଷ ଯେହେତୁ କରୋନା କଟକଣା ଥିଲା ବନ୍ଦ ଥିଲା, କିନ୍ତୁ ଏଇ ବର୍ଷ ଯେହେତୁ କରୋନା କଟକଣା ନାହିଁ, ତ ସମସ୍ତେ ଖୁସି ଉଲ୍ଲାସରେ କାର୍ତ୍ତିକ ପୂର୍ଣ୍ଣିମା ତାଙ୍କର ଉତ୍ସାହିତ ଭାବରେ ମନାଉଛନ୍ତି, ଏବଂ ଦେଖିପାରୁଥିବେ ଦୃଶ୍ୟ ଗାଁ ଗାଁରେ କିଭଳି ଭାବରେ ଛୋଟ ଛୁଆଠୁ ନେଇକି ବଡ଼ ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ଯେହେତୁ ଚନ୍ଦ୍ରଗ୍ରହଣ ଅଛି, ସେଥିପାଇଁ ସକାଳେ 5:30 ପରେ ମନ୍ଦିର ପଟ ବନ୍ଦ ହେବାର ଅଛି, ସେଥିପାଇଁ ସମସ୍ତେ ରାତି 2:00 ଏଇଠି ଆସିକି ସେମାନେ ତାଙ୍କର ପୂଜା ଯେଉଁ ପୂଜା ହେବାର କଥା ସେ ପୂଜା କରିକି ବୋଇତ ବସେଇ ସେମାନେ ପୂଜାର୍ଚ୍ଚନା କରିଛନ୍ତି। କଳାହାଣ୍ଡି ଜିଲ୍ଲା ନର୍ଲାରୁ ଶୁଭମ ରୋହିଲା।